ଭୁବନେଶ୍ୱରରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେଡିର ବିରୋଧ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଥିବା କଚକର ବୁଦ୍ଧେଶ୍ୱରୀ କଲୋନୀକୁ ଯାଉଥିବା ସମୟରେ ସାଂସଦଙ୍କ ଗାଡ଼ିକୁ ଅଟକ ରଖିଲେ ପ୍ରତିବାଦକାରୀ ବିଜେଡି କର୍ମୀ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ଜଣେ ମହିଳା ସାଂସଦଙ୍କୁ ବିଜେଡି ନେତା ଏବଂ କର୍ମୀଙ୍କ ଏ ବ୍ୟବହାର ବିଜେଡିର ମହିଳା ସମ୍ମାନ ମିଛର ପୋଲ ଖୋଲିଛି ବୋଲି କହିଛି ବିଜେପି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତାରେ ବିଜେଡି ଅସହିଷ୍ଣୁ ଏବଂ ଭୟଭୀତ ହୋଇପଡ଼ିଥିବା ଅଭିଯୋଗ ଆଣିଛନ୍ତି ବିଜେପି ଜିଲ୍ଲା ଉପସଭାପତି ବିଜେପି ଜିଲ୍ଲା ସଭାପତି ବାବୁ ସିଂ। କାହାରି ଦୟାରେ ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହୋଇନାହିଁ, ମୁଁ ରାଜ୍ୟ ସରକାରଙ୍କର ଦୟାରେ ହୋଇନାହିଁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲକ୍ଷ ଲକ୍ଷ ଲୋକଙ୍କର ଆଶୀର୍ବାଦ ଯୋଗୁଁ, ସ୍ନେହ ଯୋଗୁଁ, ଆସ୍ଥା ଯୋଗୁଁ ମୁଁ ଆଜି ସାଂସଦ ହୋଇକି ଠିଆ ଅଛି। ଆଜି 2 ଘଣ୍ଟା କାର୍ରେ ବସିକି ରହିବାକୁ ପଡ଼ିଲା, ଯେହେତୁ କିଛି ଜଣ 3-4 ଜଣ ବ୍ୟବଧାନ ଉପସ୍ଥିତ କଲେ। କଥା ଉଠୁଛି ଯେ ଯେତେବେଳେ ବହୁତ ବିନମ୍ରତା ସହିତ ଏ କଥା ମୁଁ କହିବି ଯେ ମୋ କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହୁଛି, ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଯାହାକୁ ଯେଉଁଟା କହିବାର ଅଛି ନିଶ୍ଚିତ ଭାବରେ କୁହନ୍ତୁ, ଆସିକି କୁହନ୍ତୁ। ଆଜି ମୁଁ ଆସିଥିଲି, ଏଠି ବି ଆମେ କଥା ହୋଇପାରିଥାନ୍ତେ, କିନ୍ତୁ ଯେଉଁମାନେ ବି ଆଜି 2-3 ଜଣ ପାର୍ଟି କଲେ, ବ୍ୟବଧାନ ଉପସ୍ଥିତ କଲେ, ସେମାନେ ବି ଆମ ଲୋକ। ମୁଁ ପୁଲିସ ପ୍ରଶାସନକୁ ଆଜି ଅନୁରୋଧ କରିଛି ଯେ ଯେଉଁମାନେ ବ୍ୟବଧାନ ଉପସ୍ଥିତ କଲେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଉ। ଯଦି କିଛି ସମସ୍ୟା ଅଛି ଏଇ ମିଟିଂରେ ସେମାନେ କହିଥାନ୍ତେ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ଏଇ ଯେ 2 ଘଣ୍ଟା ମୋର ନଷ୍ଟ ହେଲା, ୟା ପାଇଁ ଦାୟୀ କିଏ? ଆଜି ଦିନ ସାରା ଖାଇନାହିଁ, ସକାଳୁ 7ଟାରୁ ବୁଲୁଛି। ଯେତେବେଳେ ମୁଁ 2 ଘଣ୍ଟା କାର୍ରେ ବସିଥିଲି ସେତେବେଳେ ପାଖାପାଖି 150 ଲୋକ ମୋର କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ପାଇଁ ଉପସ୍ଥିତ ଥିଲେ। ସେମାନଙ୍କର ବି ନଷ୍ଟ ସମୟ ହେଲା, ମୋର ସମୟ ଏଠି ନଷ୍ଟ ହେଲା। ସେଇ ସମୟରେ, ସେଇ 2 ଘଣ୍ଟା ଭିତରେ ମୁଁ କିଛି ପ୍ରଡକ୍ଟିଭ୍ କାମ କରିଥାନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।